ନମସ୍କାର, ମୁଁ ଫ୍ଲୋରା କିଛି ଗଳ୍ପ କଥା ଅଳ୍ପ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିଠୁ ଆମ ଚ୍ୟାନେଲରେ ଆପଣମାନେ ଶୁଣିବାକୁ ପାଇବେ ଏକ ଧାରାବାହିକ, ଯାହାର ନାଁ ସମ୍ପର୍କର ଦ୍ୱନ୍ଦ୍ୱ। ପ୍ରକୃତରେ ଏ ସମ୍ପର୍କର ଦ୍ୱନ୍ଦ୍ୱଟା ବି ବହୁତ ବଡ଼ ଦ୍ୱନ୍ଦ୍ୱ। ସେଇଥିରେ ଥରେ ଧନ୍ଦି ହେଇଗଲେ ସେଥିରୁ ବାହାରିବା ଭାରି କଷ୍ଟ। ନା ପରିବାର ବାଛିବ, ନା କାହାକୁ ବାଛିପାରିବ। ଏସବୁ ନେଇ ଏ ଧାରାବାହିକଟି ଆମର ଗତିଶୀଳ। ତେବେ ଚାଲନ୍ତୁ ଆଜି ଶୁଣିବା ପ୍ରଥମ ଭାଗ। ଓକିଲ ବାବୁ ଆଉ ଜଜ୍ଙ୍କ ପ୍ରଶ୍ନବାଣୀ ସୁମିର ଦେହରେ, ତା ହୃଦୟ ଭିତରେ ଧସି ହେଇ ପଶି ଯାଉଥିଲା। ତା ପୁରୁଣା ଦିନର ଚାପି ରହିଥିବା କୋହକୁ, ତା ଅତୀତର ସ୍ମୃତିକୁ ରୋମନ୍ଥନ କରୁଥିଲା। କିଛି ପ୍ରଶ୍ନ ତାକୁ ଆଉ ଶୁଭୁ ନଥିଲା। ସେ ଭୁଲି ଯାଇଥିଲା ସେ କୋର୍ଟ ରୁମ୍ରେ ଅଛି ବୋଲି। ପିଲାଙ୍କ ଭଳିଆ ଜୋରେ ପାଟି କରି କାନ୍ଦିବାକୁ ଲାଗିଲା। ବାଧ୍ୟ ହେଇ କୋର୍ଟକୁ ଆଡଜର୍ନ କରିବାକୁ ପଡ଼ିଲା। ସୁମିତ୍ରା ଦାସ ଓରଫ ସୁମି ଭାରି ଚୁଲବୁଲି ଝିଅଟା। ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ତେଣୁ ଟିକେ ଗେହ୍ଲା। ହେଲେ ତା ବଡ଼ ଭାଇ ଦି ଜଣ ବହୁତ ରାଗି ପ୍ରକୃତିର ଥିଲେ। ସୁମିର ବାପାଙ୍କର ପୁରୀ ସହରରେ ଏକ ଡ୍ରେସ୍ ଦୋକାନ ଥିଲା। ତା ଦୁଇ ଭାଇ ମଧ୍ୟ ସେଇ ବିଜନେସକୁ ସମ୍ଭାଳୁଥିଲେ। ଦୋକାନଟି ଭଡ଼ା ନେଇ ସେଇ ଭଡ଼ା ଘରେ ଡ୍ରେସ୍ ଦୋକାନଟିକୁ ଚଳାଉଥିଲେ। ସୁମି ଏବେ ଏଇ ଭଡ଼ା ଘରକୁ ନୂଆ ନୂଆ କରି ଆସିଛି, ନହେଲେ ସେ ତା ବୋଉ ସହିତ ଗାଁରେ ରୁହେ। ଏବେ ପରୀକ୍ଷା ସରିଛି ବୋଲି ଜିଦି କରି ପଳେଇ ଆସିଛି। କିନ୍ତୁ ଏଇଠି ସେ କାହାକୁ ବି ଜାଣେନି, କାହା ସହ ବି ସାଙ୍ଗ ହବ? ତା ଛଡ଼ା ପୁରୀ ଭଳି ତୀର୍ଥକ୍ଷେତ୍ରରେ ବୁଲିବାକୁ ତ ବହୁତ ଜାଗା, ହେଲେ ବୁଲିବ ବା କେମିତି? ନା ତା ପାଖେ ଗାଡ଼ି ଅଛି, ନା କିଏ ସାଙ୍ଗ, ନା ସେ କୌଣସି ରାସ୍ତା ଦେଖିଛି, ନା ତା ଭାଇମାନେ ତାକୁ ଟିକେ ବୁଲେଇ ନେବାକୁ ମନ ପସନ୍ଦ କରୁଛନ୍ତି। ତା ଛଡ଼ା ତା ଦି ଭାଇ ତ ପ୍ରବଳ ରାଗି। ଘରୁ ଟିକେ ବାହାରିଲେ କଡ଼ା ଆଖି ଦେଖି ଘରେ ରହିବାକୁ କୁହନ୍ତି। ତେଣୁ ସୁମି ଡରିମରି ଘରେ ରୁହେ ଆଉ ଛାତ ଉପରେ ବୁଲେ। କିନ୍ତୁ ଦିନେ ତାଙ୍କ ଘରକୁ ଜଣେ ଯୁବକ ଆସିଲା। ସେବେ ଘରେ କେହି ବି ନଥିଲେ। କାହାକୁ ଖୋଜୁଛନ୍ତି? ରଘୁ ଭାଇ ନାହାନ୍ତି କି? ନା, ଭାଇ ନାହାନ୍ତି, ଦୋକାନ ଯାଇଛନ୍ତି। କିଛି କାମ ଥିଲା କି? ହଉ, ଆଣିଲେ କହିଦେବ ଅମିତ ବୋଲି କେହି ଜଣେ ଆସିଥିଲେ। ହଉ, ଠିକ୍ ଅଛି। ଏହା କହି ସୁମି କବାଟ ବନ୍ଦ କରିଦେଲା। ପୁଣି କିଛି ସମୟ ପରେ କବାଟରେ ଖଟଖଟ ହେଲା। ସୁମି ଆସି ଦେଖିଲା ସେଇ ଯୁବକ ଜଣକ। ବହୁତ ଖରା ହେଉଛି, ଶୋଷ ବି ଲାଗୁଛି, ଟିକେ ପାଣି ପିଇବାକୁ ମିଳିବ? ସୁମି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ନୂଆ ଜାଗା, ସେ କାହାକୁ ବି ଜାଣିନି, ତା ଛଡ଼ା ଘରେ କେହି ହେଲେ ନାହାନ୍ତି। ଏମିତି ଦ୍ୱନ୍ଦ୍ୱରେ ପଡ଼ି ଅମିତକୁ ବାହାରେ ଛିଡ଼ା ହୋଇ ପାଣି ଆଣିବାକୁ ଗଲା। ଆଉ ପାଣି ଆଣି ଆସିଲା ବେଳକୁ ଅମିତ ପଳେଇଥିଲା। ସନ୍ଧ୍ୟାରେ ବାପା ଭାଇ ସବୁ ଫେରିଲା ପରେ ସୁମି ଅମିତ ଆସିଥିବା କଥା କହିଲା। ତା ବଡ଼ ଭାଇ ରଘୁ କହିଲା, ଶୁଣ, ଆମେ ନଥିଲା ବେଳେ ଯିଏ ବି କବାଟ ଡାକିଲେ ଖୋଲିବା କିଛି ଆବଶ୍ୟକ ନାହିଁ। ଏଇଟା ଗାଁ ନୁହେଁ, ବୁଝିଲୁ? ହଉ, ଠିକ୍ ଅଛି ଭାଇ। ତା ପରଦିନ ସୁମି ପାଖ ମନ୍ଦିରକୁ ଯାଇଥାଏ ସଂକ୍ରାନ୍ତି ପୂଜା କରିବାକୁ। ସେଇଠି ଅମିତ ସହିତ ଭେଟ ହେଲା। ସୁମି କିଛି ନ କହି ବାଟ ଭାଙ୍ଗି ଚାଲି ଯାଉଥିଲା। ଏତିକି ବେଳେ ଅମିତ ଆସି ତା ବାଟ ଓଗାଳିଲା। କିନ୍ତୁ ସୁମି କହିଲା, ଶୁଣନ୍ତୁ, ଭାଇ ମନା କରିଛନ୍ତି ଏଇଠି କାହା ସହିତ ନ ମିଶିବାକୁ, ଭାଇ ଜାଣିଲେ ରାଗିବେ। ଅମିତ ଆଉ ବେଶୀ କିଛି କହିଲାନି। ହେଲେ ଅମିତ ସୁମି ସହ ବନ୍ଧୁତା କରିବାକୁ ଚାହୁଁଥିଲା, କାରଣ ପ୍ରଥମ ଦିନରୁ ହିଁ ସୁମି ତାକୁ ଭଲ ଲାଗିଥିଲା। ତାପରେ ଗୋଟେ ଦିନ ବାପା ଭାଇ ସମସ୍ତେ ଘରେ ଥିଲେ। ଅମିତ ଘରକୁ ଆସିଲା। ସୁମି ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସୁମିର ଭାଉ ତାକୁ କହିଲେ, ଏ ଅମିତ ଆମ ଦୋକାନରେ ଆଜିଠୁ କାମ କରିବ, ପାଖ ଘରେ ଭଡ଼ାରେ ରହିବ। ତୋର କିଛି ଅସୁବିଧା ହେଲେ ତାକୁ କହିବୁ। ତାପରେ ଅମିତର ଖୁସି କହିଲେ ନ ସରେ। 4ଟା ବେଳେ ସୁମି ଛାତରେ ବୁଲେ। ଅମିତ ବି ସେଦିନ ଛାତକୁ ଆସିଥିଲା। ସୁମି ସହ କଥା ହେବାକୁ ଚେଷ୍ଟା କଲା। ସୁମି ବି କଥା ହେଲା। ଯେହେତୁ ଏବେ ଆଉ ଭାଇଙ୍କର ଭୟ ନଥାଏ, ଏମିତି ଛାତରେ ଗପିବା ନିତିଦିନିଆ ଅଭ୍ୟାସ ହେଇଗଲା। ଦିନେ ଘରେ ନ ଜଣେଇ ସୁମି ଅମିତ ସହ ବୁଲିବାକୁ ପଳେଇଲା। ଆଉ ତାପରେ କ'ଣ ହେଲା, ଏସବୁ ଜାଣିବା ଆଗାମୀ ଅଧ୍ୟାୟରେ। ସୁମି ଅମିତ ସହିତ ବନ୍ଧୁତା କରେ ନା ତାକୁ ଭଲ ପାଇ ବସେ? ତା ସହିତ ବୁଲିବାକୁ କୁଆଡ଼େ ଯାଏ? କ'ଣ ସୁମି ଘର ଲୋକ ଏସବୁ କଥା ଜାଣିପାରନ୍ତି? ଏସବୁ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ତେବେ ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, ନିଜର ମତାମତ ଜଣାଇବେ। ହଁ, ଆଉ ଆଗାମୀ ଅଧ୍ୟାୟ ଦେଖିବା ପାଇଁ ବା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।